ଗିଲାସରୁ ଚକ୍ରି ଏଥିପାଇଁ ଦରକାର ଷ୍ଟାଇରୋଫୋମ୍ କପ୍ ଖାଲି ରିଫିଲ୍ ଛୁରୀ ପ୍ରଥମେ ଛୁରୀଟିରେ ଷ୍ଟାଇରୋଫୋମ୍ କପ୍ର ତଳପଟକୁ କାଟି ବାହାର କରିଦେବା ଏବେ ଛୁରୀ ସାହାଯ୍ୟରେ କପ୍ର ଉପରପଟୁ ଲମ୍ବ ଭାବରେ କାଟିବା ଏହାକୁ ସମାନ ଚାରି ଭାଗ କରି କାଟିବା ଯେପରି ଖଣ୍ଡ ଚାରୋଟି ଏକା ଆକାରର ହୋଇଥିବ ଏଇ ଚାରୋଟି ଆମ ଚକ୍ରିର ଚାରୋଟି ପଙ୍ଖା ଭଳି କାମ ଦେବ ଏବେ ଦୁଇଟି ମୋଟା କାଗଜ ନେଇ ତା ମଝିରେ ଗୋଟିଏ ଦାନ୍ତ ଖୁଣ୍ଟା ଫୋଡ଼ି ଲଗାଇଦେବା ମୋଟା କାଗଜ ଦୁଇଟିର ମଝିରେ ସେଇ କପ୍ରୁ କଟାଯାଇଥିବା ଖଣ୍ଡଗୁଡ଼ିକ ଲଗାଇବା ତେବେ ଲଗାଇବା ଆଗରୁ ଖଣ୍ଡର କୋଣରେ ଭଲ କରି ଅଠା ଲଗାଇଦେବା ଖଣ୍ଡଗୁଡ଼ିକୁ ମୋଟା କାଗଜ ଦୁଇଟି ମଝିରେ ଭଲ କରି ଲଗାଇ ଦେଇ ମୋଟା କାଗଜ ଦୁଇଟିକୁ ଚାପିଦେବା ଯେପରି ତାହା ଲାଖି ରହିବ ଦାନ୍ତ ଖୁଣ୍ଟାର ତଳପଟେ ଗୋଟିଏ ଖାଲି ରିଫିଲ୍ ପୂରାଇଦେବା ଚକ୍ରିଟି ହୋଇଗଲା ଘରୁ ବାହାରକୁ ଯାଇ ପବନକୁ ଦେଖାଇଲେ ଚକ୍ରିଟି ସୁନ୍ଦର ବୁଲିବ ଘର ଭିତରେ ଚକ୍ରିଟିକୁ ପଙ୍ଖା ତଳେ ଦେଖାଇଲେ ମଧ୍ୟ ଏହା ବଢ଼ିଆ ବୁଲିବ।